So hello guys, good morning to everybody. तो आज रो ब्लॉग स्वागत देख पाते ये को फल କହିପାରିବ ଇ କ'ଣ କିରେ କୋଉ ଫଳ କିରେ ଭାଇ ସୁମ ଖାଇଲେ କେମିତି ଲାଗେ ଭଲ ଲାଗେ ପିଲାମାନେ ଚଢ଼େଇକି ଦେଖ ଗଛରୁ ଆଉ ଏଇ ମାନେ ଆସ ନଟିଆ ଭାଇ କୁହ ଟିକେ କ'ଣ ଭଲ ଲାଗୁଛି ଫଳ ଭଲ କେମିତି ଖା ହୁଏ ଟିକେ ଏତେ ଖାଇପାରିବ ଏରେ ନଉଛ କେମିତି ଖାଇବ ଏରେ ଟିକେ ପ୍ରୋସେସଟା କୁହ